ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମାଲ୍ୟବନ୍ତ ମହୋତ୍ସବ ପାଇଁ ଆୟୋଜନ ହୋଇଛି ପଥୋତ୍ସବ। ଜାତୀୟ ରାଜପଥରେ ଚକା ଅକା ଜାମ୍ ହୋଇଛି ପଥୋତ୍ସବ ପାଇଁ। ତମାମ କଳାକାରମାନେ ରାସ୍ତା ଉପରେ କଳାକୃତି ଦେଖାଉଛନ୍ତି। ମୋ ପାଖରେ ମଧ୍ୟ ଜୁଡ଼ୋର କଳାକୃତି ଦେଖାଯାଉଛି। ତା ସହିତ ଫାରାକ ଝୋଟି ପ୍ରତିଯୋଗିତା ଡ୍ୟାନ୍ସ ଆଦିବାସୀ ସଂସ୍କୃତିର ନାଚ ଗୀତରେ ପୁରା ଝୁମୁଛି ମାଲକାନଗିରି ଜିଲ୍ଲା। ନିଜେ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଏଠାରେ ଉପସ୍ଥିତ ରହି ସବୁ କଳାକୃତିର ମଜା ନେଉଛନ୍ତି। ଉପଜିଲ୍ଲାପାଳ ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ସାଙ୍ଗରେ ଅଛନ୍ତି, ଆଲୋଚନା କରିବେ। ଉପଜିଲ୍ଲାପାଳ ସାର୍ ଅଛନ୍ତି। ସାର୍, ଆଜି ଏଥର ପଥୋତ୍ସବ ପୁରା ଝୁମୁଛି ମାଲକାନଗିରି ଜିଲ୍ଲା। ଧନ୍ୟବାଦ ସମସ୍ତଙ୍କୁ। ମୁଁ ମାଲ୍ୟବନ୍ତ 2024 ସ୍ୱାଗତ କରୁଛି। ଆଜିର ଆମର ଯେଉଁ ପଥୋତ୍ସବ ହୋଇଛି, ତାର ମାନେ ଆମର ଲୋକାଲ ଯେତେ ଅଛନ୍ତି, ଆମର ଯେଉଁ ଜୁଡ଼ୋ କୁହନ୍ତୁ କି ମାର୍ଶାଲ ଆର୍ଟ କୁହନ୍ତୁ, ତା ସହିତ ଆମର ସେଠି ଗୋଟେ ଲାଗିଛି ଷ୍ଟେଜ୍ ଯେଉଁଠିକି ଗୀତ କାର୍ଯ୍ୟକ୍ରମ ଚାଲିଛି। ତା ସହିତ ଅଲଗା ଷ୍ଟେଜ୍ରେ ମଧ୍ୟ ଆମର ନୃତ୍ୟ କାର୍ଯ୍ୟକ୍ରମ ଚାଲିଛି। ତା ସହିତ ଝୋଟି କମ୍ପିଟିସନ୍, ତା ସହିତ ଯେଉଁ ଆମର ଅଛି ଆର୍ଚେରୀ, ଆଉ ତା ଦ୍ୱାରା ସ୍କେଟିଂ, ଏମିତି ମାନେ ଲୋକଙ୍କୁ କେମିତି ଉତ୍ସାହିତ କରିବେ। ସମସ୍ତେ ଜନ ସମୂହ ସମସ୍ତେ ସାମିଲ ହୋଇଛନ୍ତି ଏ ପର୍ବରେ। ଆଉ ମାଲ୍ୟବନ୍ତ ଯେଉଁ ଆମର ଯେଉଁ 13 ଡିସେମ୍ବରରୁ 17 ଡିସେମ୍ବର ପର୍ଯ୍ୟନ୍ତ ଯେଉଁ ଅନୁଷ୍ଠିତ ହେବ, ତାର ପରିପ୍ରେକ୍ଷୀରେ ଏଇଟା ଆୟୋଜନ କରାହେଉଛି। ତେଣୁକରି ମୁଁ ସମସ୍ତଙ୍କୁ ଅଭିନନ୍ଦନ କରିବି ଓ ଶୁଭେଚ୍ଛା ଜଣାଇବି। ଧନ୍ୟବାଦ। ଧନ୍ୟବାଦ ସାର୍। ଏତେ ଜିଲ୍ଲା ଉପଜିଲ୍ଲାପାଳ ନିଜେ ଉପସ୍ଥିତ ରହିଛନ୍ତି ପଥୋତ୍ସବରେ, ମଜା ନେଉଛନ୍ତି। ଅତିରିକ୍ତ ଜିଲ୍ଲାପାଳ ସାର୍ ମଧ୍ୟ ଆମ ସହିତ ଅଛନ୍ତି। ସାର୍, ଆପଣ ପୁରା ଉତ୍ସବର ମଜା ନେଉଛନ୍ତି, ପୁରା ନିଜେ ମୋବାଇଲ ଧରି ସୁଟିଂ କରିବା ଚିତ୍ର ମଧ୍ୟ ଦେଖିଲୁ ଆମେ? ନିଶ୍ଚିତ ଭାବରେ ଆମେ ଖୁସି ଅଛୁ, ଯେହେତୁ ଆମର ମାଲ୍ୟବନ୍ତ ମହୋତ୍ସବ 13ରୁ 17 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଏବଂ ଏହି ପରିପ୍ରେକ୍ଷୀରେ ଆମେ ଆୟୋଜନ କରିଛୁ ପଥୋତ୍ସବ, ଯେଉଁଟାକି ଆମର କଲେକ୍ଟ୍ରେଟ୍ରୁ ଆରମ୍ଭ କରି ଆମର ବାଲିମେଳା ଛକ ପର୍ଯ୍ୟନ୍ତ ଏଇଠି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି, ଯେଉଁଟାକି କଲଚରାଲ କାର୍ଯ୍ୟକ୍ରମ, ଯେଉଁଟା ଗୀତ ନାଚ ହେଉଛି 2ଟା ଷ୍ଟେଜ୍ରେ ଅଛି। ତା ସହିତ ମଝିରେ ରାସ୍ତାରେ ଝୁଟି ଯାକ ସବୁ ଯାକ ଆଙ୍କିଛନ୍ତି ପିଲାମାନେ, ତା ସହିତ ବିଭିନ୍ନ ଗ୍ରୁପ୍ ଯାକ, ତା ସହିତ ପିଲାମାନେ ସ୍କେଟିଂର ମଜା ନେଉଛନ୍ତି, ଆଉ ଏଇଠି ଜୁଡ଼ୋ କ୍ୟାରେଟିର ମଜା ନେଉଛନ୍ତି। ଏସବୁ ଯାକ କାର୍ଯ୍ୟକ୍ରମ ବହୁତ ଯାକ କରିଛୁ। ଆଉ 2024 ମାଲ୍ୟବନ୍ତକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଯେ ଆପଣମାନଙ୍କ ଜରିଆରେ ଏହି ବାର୍ତ୍ତାଟା ପହଞ୍ଚିବ ଏବଂ ସମସ୍ତେ ସାମିଲ ହେବେ ଏବଂ ଭରପୁର ମାଲ୍ୟବନ୍ତ ମହୋତ୍ସବ 2024 ମଜା ନେବେ, ରୂପେ ମଜା ନେବେ। ଏଥର ସ୍ୱତନ୍ତ୍ରତା ରହିଛି ମାଲ୍ୟବନ୍ତ ମହୋତ୍ସବରେ, ନିଜେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ, ମାଲ୍ୟବନ୍ତ ମହୋତ୍ସବ ଉଦ୍ଘାଟନ କରିବେ। ତମାମ ଚିତ୍ର ମୁଁ ଦେଖିବି, କିନ୍ତୁ ତା ପୂର୍ବରୁ ଦର୍ଶକ ଜଣେ ଅଛନ୍ତି ଆମ ସହିତ, ତାଙ୍କ ସହିତ ଆଲୋଚନା କରିବା। ଭାଇ, ଏଥର ମାଲ୍ୟବନ୍ତ ମହୋତ୍ସବର ପଥୋତ୍ସବ ପୁରା ଝୁମୁଛି ମାଲକାନଗିରି ଜିଲ୍ଲା। ହଁ, ମାଲକାନଗିରି ଜିଲ୍ଲା ବର୍ତ୍ତମାନ ଆପଣ ସମସ୍ତେ ଦେଖୁଛନ୍ତି, ଆସୁଥିବା ପ୍ରତ୍ୟେକଟି ଜନତା ଏହାର ମୁଖ ସାକ୍ଷୀ ଯେ କିଭଳି ମାଲକାନଗିରି ମାଲ୍ୟବନ୍ତ ମହୋତ୍ସବ ଆଜି ସଜେଇ ହେଇଛି ପଥୋତ୍ସବ ମାଧ୍ୟମରେ। କେବଳ ଯେ ମାଲକାନଗିରି ଜିଲ୍ଲା ଅନୁଭବ କରୁଛନ୍ତି ତା ନୁହଁ, ମାଲକାନଗିରି ଜିଲ୍ଲା ଉପାନ୍ତ ଅଞ୍ଚଳ ବୋଲି ଆଉ କେହି କହିବେ ନାହିଁ, କାରଣ ମାଲକାନଗିରି ଅଞ୍ଚଳର ସୀମାନ୍ତ ଅଞ୍ଚଳରେ ଥିବା ଆମର ଛତିଶଗଡ଼ ହୋଇଗଲା, ଆନ୍ଧ୍ର ହୋଇଗଲା, ତେଲେଙ୍ଗାନା ହୋଇଗଲା, ସେଠାରୁ ଦର୍ଶକ ମଧ୍ୟ ଆସି ଏଠି ଭରପୁର ଆନନ୍ଦ ନେଉଛନ୍ତି ଆଉ ଅନୁଭବ କରୁଛନ୍ତି ମାଲକାନଗିରି ଜିଲ୍ଲା କିଭଳି ଉତ୍ସବ ମୁଖର ହେଇଛି। ମାଲକାନଗିରି ଜିଲ୍ଲା ଯେ କେବଳ ଆଜି ଉତ୍ସବ ମୁଖର ହେଉଛି ତା ନୁହଁ, ମାଲକାନଗିରି ଜିଲ୍ଲାରେ ହେବାକୁ ଥିବା 13, 14, 15, 16, 17 ଦୀର୍ଘ 5 ଦିନ ଧରକାରୀ ପୁରା ଝୁମିବ, ଆପଣ ସମସ୍ତେ ଦେଖିବେ, ଆମେ ସମସ୍ତେ ଦେଖିବା, ଆଉ ଏହା ଏକ ଦିଗନ୍ତ ହୋଇକି ରହିଯିବ। ଧନ୍ୟବାଦ। ଦିଗନ୍ତ ହୋଇ ରହିଯିବ, କାହିଁକିନା ଚଳିତ ଥର ଯେଉଁ ମାଲ୍ୟବନ୍ତ ମହୋତ୍ସବ ନିଜେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଯେମିତି କହୁଥିଲି ମୁଁ, କିନ୍ତୁ ଆଜି ସକାଳୁ ପଥୋତ୍ସବ ଆରମ୍ଭ ହୋଇଛି ମାଲକାନଗିରି ଜାତୀୟ ରାଜପଥ ଉପରେ। ତା ସହିତ ଆଜି ଅପରାହ୍ନରେ ମଧ୍ୟ ନୌକା ପ୍ରତିଯୋଗିତା ରହିଛି ସତୀଗୁଡ଼ା ଜଳଭଣ୍ଡାର ମଧ୍ୟରେ, ଆଲୋଚନା କରିବା। ମାଲକାନଗିରି ବାସିନ୍ଦା ଅଛନ୍ତି, ପଥୋତ୍ସବର ମଜା ନେଉଛନ୍ତି। ମାଲକାନଗିରି ମାଲ୍ୟବନ୍ତ ମହୋତ୍ସବ ପଥୋତ୍ସବ କେତେ ଉପଭୋଗ କରୁଛନ୍ତି? ନିଶ୍ଚିତ ରୂପେ ଦେଖନ୍ତୁ, ମାଲକାନଗିରି ପାଇଁ ଯଦି ଆମେ କହିବା, ମାଲକାନଗିରିରେ ଏଣ୍ଟରଟେନର ଏତେଟା ସୋର୍ସେସ୍ ନଥାଏ, ତ ଯଦି ଆମେ ପଥ ଉତ୍ସବ ଗୋଟେ ମାନେ ମାଲକାନଗିରି ଗୋଟେ ମୁଖ୍ୟ ସୋର୍ସେସ୍ ବର୍ତ୍ତମାନ ଲୋକଙ୍କୁ ଯୋଗାଇଛି ଯେ ଲୋକ ଏଣ୍ଟରଟେନ୍ କରୁଛନ୍ତି, କାରଣ ମାଲ୍ୟବନ୍ତ ଆସୁଛି, ଲୋକ ଭରପୁର ମଜା ନେଉଛନ୍ତି, ତା ଭିତରେ ପଥ ଉତ୍ସବଟା ଲୋକଙ୍କ ଭିତରେ ଆଉ ଗୋଟେ ଅଧିକ ଜୋସ୍ ଭରିଦେଇଛି। ତେଣୁ ସକାଳୁ ଦେଖିବେ ଆପଣ ପୁରା ଟାଉନ୍ର ଲୋକ ପଥ ଉତ୍ସବର ମଜା ନେଉଛନ୍ତି, ବହୁତ ଖୁସି ଲାଗୁଛି। ଏଥର ମୁଖ୍ୟମନ୍ତ୍ରୀ ଆସିବେ, ପୁରା ମାଲ୍ୟବନ୍ତ ମହୋତ୍ସବ ଉଦ୍ଘାଟନ କରିବେ, କେମିତି ଦେଖୁଛନ୍ତି? ନିଶ୍ଚିତ ରୂପେ ମାଲ୍ୟବନ୍ତ ପର୍ବ ମାନେ ମାଲକାନଗିରିର ଗଣପର୍ବ ଏବଂ ମାଲକାନଗିରିର ଗୌରବ ଯେଉଁ କଥା ରହିଛି, ସେ ଗୌରବକୁ ଲୋକଙ୍କ ଲୋଚନକୁ ଆଣିବା ପାଇଁ ଏ ପର୍ବ। ତେଣୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ମାନେ ନିଶ୍ଚିତ ରୂପେ ଆମର ମାଲ୍ୟବନ୍ତ ପର୍ବ ଆହୁରି ଅଧିକ ଭଲ ହେବ ବୋଲି ଆମେ ଆଶା ରଖୁଛୁ। ଆଉ ରୂପେ ଆହୁରି ଭଲ ହେବ, କାହିଁକିନା ଯେଉଁଭଳି ଭାବରେ ଲୋକଙ୍କର ଅପେକ୍ଷା ରହିଥାଏ ପ୍ରତି ବର୍ଷ ଯେ ମାଲ୍ୟବନ୍ତ ମହୋତ୍ସବ ଆସିବ, ପୁରା ମାଲକାନଗିରି ଝୁମିବ, ବିଗୁଲ ମଧ୍ୟ ବହୁ ପୂର୍ବରୁ ବାଜିସାରିଛି। ବ୍ଲକସ୍ତରୀୟ ପ୍ରତିଯୋଗିତା ଯେଉଁ ବ୍ଲକସ୍ତରୀୟ ମାଲ୍ୟବନ୍ତ ମହୋତ୍ସବ ମଧ୍ୟ ଶେଷ ହୋଇଛି, ତା ସହିତ ବର୍ତ୍ତମାନ ଆଗାମୀ 13 ତାରିଖକୁ ଅପେକ୍ଷା ସମସ୍ତଙ୍କ ଯେ ମାଲ୍ୟବନ୍ତ ମହୋତ୍ସବରେ ମୁକ୍ତାକାଶ ରଙ୍ଗମଞ୍ଚରେ ଝୁମିବେ ମାଲକାନଗିରି ବାସିନ୍ଦା। ମାଲକାନଗିରିରୁ ଭିଡ଼ିଓ ଜର୍ନାଲିଷ୍ଟ ରାହୁଲଙ୍କ ସହ ବିକ୍ରମ କେଶରୀ ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।
जदि आपण को आम भिडी भल लगा तेब आम चैनल को लाइक शेयर और सब्सक्राइब करने को जमा भी भूलु ना।